ସିଏମ କିଷାନ ଯୋଜନାରେ ଖୁସି ଖବର। ଆସିଲା ଚାଷୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ଖାତାକୁ ଆସିପାରେ ସିଏମ କିଷାନ ଯୋଜନାର ଆଉ 2000 ଟଙ୍କା। ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ କିଷାନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦିଆଯାଏ। ଯଦି ଆପଣ ସିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଖାତାକୁ ଆଉ 2000 ଟଙ୍କାର କିସ୍ତି ଆସିବା ନେଇ ଚାଷୀମାନଙ୍କ ମଧ୍ୟରେ ଆଶା ବଢ଼ିଛି। ତେବେ ଟଙ୍କା ଆସିଛି କି ନାହିଁ, ତାହା ନିଶ୍ଚିତ ଭାବରେ ଅଫିସିଆଲ ତଥ୍ୟ ମାଧ୍ୟମରେ ଯାଞ୍ଚ କରନ୍ତୁ। ଆପଣ ଚାହିଁଲେ ସିଏମ କିଷାନ ଯୋଜନାର ହିତାଧିକାରୀ ତାଲିକା ମଧ୍ୟ ଯାଞ୍ଚ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଥିଲେ ସେଠାରୁ ଅଫିସିଆଲ ୱେବସାଇଟକୁ ଯାଇ ନିଜ ନାମ ଚେକ୍ କରନ୍ତୁ। ଏହା ସହିତ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସିଏମ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ନୂଆ ଆବେଦନ କରିବାର ସୁଯୋଗ ପାଇପାରନ୍ତି। ଆବେଦନ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ରହିଛି, ତେବେ ଆପଣ ଇ-କେୱାଇସି ସମ୍ପୂର୍ଣ୍ଣ ଅଛି କି ନାହିଁ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଆବଶ୍ୟକ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ନଥିଲେ ସରକାରୀ ସହାୟତାର ଟଙ୍କା ପାଇବାରେ ସମସ୍ୟା ହୋଇପାରେ। ଯଦି ଆପଣ ନୂଆ ଭାବେ ସିଏମ କିଷାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ପ୍ରଥମେ ଅଫିସିଆଲ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିପାରେ। ଏହାପରେ ଯୋଜନା ପାଇଁ ଆବେଦନ କରିପାରିବେ। ତେଣୁ ଯୋଗ୍ୟ ଚାଷୀମାନେ ନିଜର ନାମ ତାଲିକାରେ ଅଛି କି ନାହିଁ, ଇ-କେୱାଇସି ସ୍ଥିତି ଏବଂ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରନ୍ତୁ। ସିଏମ କିଷାନ ଯୋଜନାର ଆଉ 2000 ଟଙ୍କାର କିସ୍ତି ସମ୍ପର୍କରେ ସରକାରଙ୍କ ଅଧିକୃତ ଘୋଷଣା ଆସିଲେ ତାହାକୁ ହିଁ ଅନ୍ତିମ ତଥ୍ୟ ଭାବେ ଗ୍ରହଣ କରନ୍ତୁ। ଏହି ଖବର ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ ଖବର ପାଇଁ ବେଲ୍ ଆଇକନ୍ ଦବାନ୍ତୁ।